ଏତେ ଡେରି କାଇଁ ହେଲା? ସାର୍ ଟିକେ ମନ୍ଦିର ଯାଇଥିଲି ତ। ମନ୍ଦିର? ଆଜ୍ଞା ସାର୍। ଘଣ୍ଟା ବଜେଇ ବଜେଇଥିଲ? ଆଜ୍ଞା। ଆଜ୍ଞା ସେଇଟା ତ ତମର ତ ଭଗବାନ ବେଶୀ ଇମ୍ପୋର୍ଟାଣ୍ଟ ନା, ତୋର ମାତ୍ର ସେଇଠୁ ଆସିଥାନ୍ତା। ସାର୍ ଖରାବେଳେ ଲଞ୍ଚରେ କ'ଣ ଆଣିବି? ଲଞ୍ଚରେ ଅଣ୍ଡା ତରକାରୀ ଭାତ ନେଇ ଆସ। ସାର୍ ଆଜି ପୁରା ସଂକ୍ରାନ୍ତି। ସଂକ୍ରାନ୍ତି? ଆରେ ତାହେଲେ ଗୋଟେ କାମ କର, ଭାତ ଆଉ ଚିକେନ କଷା ନେଇ ଆସ। ଏ ଲୋକ ନିଜେ ତ ପାପ କରୁଛନ୍ତି କରୁଛନ୍ତି, ମୋ ହାତରେ ବି ପାପ କରୁଛନ୍ତି। ମନେ ମନେ କିଛି କହୁଛ? ନାଇଁ ନାଇଁ ସାର୍, କିଛି ନାହିଁ। ନାଇଁ ନାଇଁ ସାର୍। ଯା।